ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ ଆମେ ବାହାରି ପଡ଼ିଥିଲୁ ଟିକେ ମାର୍କେଟ, କାହିଁକିନା ଏମିତି କିଛି ମାନେ ସାମାନ କିଛି ଆଣିବାର ଥିଲା ଆଉ ଘରେ ରହି ରହି ବି ବୋର୍ ଲାଗୁଥିଲା। ସେଥିପାଇଁ ଟିକେ ବୁଲାବୁଲି ମଧ୍ୟ କରିକି ହେଇଯିବ। ତ ଏଇ ଜାଗାଟିକୁ ଆପଣଙ୍କୁ ଏଥିପାଇଁ ଦେଖାଉଛି, ଆମେ ଯେତେବେଳେ ବି ରାମଗଡ଼ ଯାଉ, ରାସ୍ତାରେ ଟିକେ ଅଟକିକି ଏଇଠୁ ଟିକେ ଫ୍ରେଶ୍ ଫ୍ରେଶ୍ ପନିପରିବା ନେଇଥାଉ, କାହିଁକିନା ଏଇଠି ଆପଣଙ୍କୁ ଗାଉଁଳି ଦେହାତି ପନିପରିବା ମିଳିଯିବ, ଯାହା ବି ଆପଣ ଖୋଜିବେ। ଆଉ ଆମେ ତ ଆସିବାରେ ବହୁତ ହି ଲେଟ୍ ହେଇଯାଇଥିଲାଣି, ସେଥିପାଇଁ ସମସ୍ତେ ବିକିକି ପଳେଇଥିଲେଣି। ଅଳ୍ପ ପନିପରିବା ଥିଲା। ଯେତିକି ବି ଥିଲା, ଆମେ କିଛି କିଛି ମାନେ ସାମାନ ଧରିକି ଆସିଥିଲୁ। ତ ସାମାନ ଆଣି ସାରିକି ତାପରେ ହଜବେଣ୍ଡ ଏଠି ଡିକିରେ ରଖି ନେଉଛନ୍ତି। ତାପରେ ମୁଁ ରାସ୍ତାରେ ଟିକେ ଏଇଠି ମୋର ପୂଜା ଫୁଲ ଗୁଡ଼ାକ ମାନେ ଥିଲା, ବାସି ଫୁଲ ଗୁଡ଼ାକ ଟିକେ ନଦୀରେ ଟିକେ ବହେଇ ଦେଇଥିଲି। କାହିଁକି ନା ଦେଖନ୍ତୁ, ଏଇଟା ହେଉଛି ଆମର ଦାମୋଦର ନଦୀ, ଝାଡ଼ଖଣ୍ଡର ସବୁଠୁ ଫେମସ୍ ନଦୀ ଏଇଟା। ଆଉ ତାପରେ ଆମେ ପଳେଇ ଯାଇଥିଲୁ ରିଲାଏନ୍ସ ସ୍ମାର୍ଟ ବଜାର। ତ ସାଙ୍ଗମାନେ ଦେଖନ୍ତୁ, ଖରା କେଉଁ ପ୍ରକାର ହେଉଛି। ଦିନ ବେଳା ଏଇଠି ପ୍ରବଳ ମାତ୍ରାରେ ଖରା ହେଉଛି, ଚିପଚିପା ଗରମ ଲାଗୁଛି। ଆଉ ସନ୍ଧ୍ୟା ଟାଇମ୍ଟା ଟିକେ ବର୍ଷା ହେଉଛି। ବର୍ଷା ବି ମାନେ ଜୋରଜାର ବର୍ଷା ହେଉଛି। ବର୍ଷା ଯେମିତି ହେଉଛି, ଖରା ସେମିତି ହେଉଛି। ତ ରିଲାଏନ୍ସ ଆସିକି ଆମେ ପଳେଇଥିଲୁ ଟିକେ ମାନେ ଉପରକୁ, ତ କିଛି ସାମାନ ଆଣିବା ପାଇଁ। ଓଟ୍ସ ଫୋଟ୍ସ ନଥିଲା, ବିସ୍କେଟ୍ ନଥିଲା, ତ ସେଇଟାକୁ ସବୁ ଧରିକି ପଳେଇ ଆସିଥିଲୁ, ତଳକୁ ପଳେଇ ଆସିଥିଲୁ। କିଛି ମାନେ ଡାଲି, ଯାହା ଯାହା ରାସନ ସାମାନ ଟିକେ ନଥିଲା, ସେଗୁଡ଼ାକ ବି ଧରିକି ପଳେଇ ଆସିଥିଲୁ। ତ ମଲ୍କୁ ଆସିଲେ ତ ଟିକେ ଟାଇମ୍ କେମିତି ବୁଲାବୁଲି କରିକି ବିତିଯାଏ, କିଛି ଜଣାପଡ଼େନି। ଆଉ ରାସ୍ତାରେ ଦେଖିଲୁ ଜାମୁକୋଳି। ଜାମୁକୋଳି ବି ବହୁତ ହି ଫ୍ରେଶ୍ ଥିଲା, ବଡ଼ ବଡ଼ ଜାମୁକୋଳି। ମୋ ପୁଅକୁ ବହୁତ ହି ପସନ୍ଦ, ତ ଜାମୁକୋଳି ଟିକେ ଧରିକି ଆସିଥିଲୁ, କାହିଁକିନା ବର୍ଷକର ଫଳ ଟିକେ ଖାଇବା ଦରକାର। ତାପରେ ମୁଁ ଏଇଠି ଦେଖିଲି ଖଜୁରୀ, କିନ୍ତୁ ଖଜୁରୀ ଫ୍ରେଶ୍ ନଥିଲା, ସେଥିପାଇଁ ଆଣିଲିନି। ତାପରେ ଆମେ ପଳେଇ ଆସିଥିଲୁ ସାଙ୍ଗମାନେ ଟିକେ ସାଇକେଲ ଦୋକାନକୁ, କାହିଁକି ନା ମୋ ପୁଅ ପାଇଁ ଗୋଟେ ସାଇକେଲ ଯିବ, ତ ସେଥିପାଇଁ। ତ ସିଏ ତ ଆସିନି, ଆମେ ଟିକେ ଚଏସ୍ କରିକି ଯାଇଥିବୁ ଆଉ ତାପରେ ତାକୁ ଆଉ ଗୋଟେ ଦିନ ମାନେ ଆଣିକି ସିଏ ଟିକେ ଦେଖିନେବ, ତାକୁ ମାନେ ଭଲ ଲାଗୁଛି ନା ନାହିଁ। ତ ଆମେ ସାଇକେଲ ଦୋକାନକୁ ଆସିକି ଟିକେ ମାନେ ସାଇକେଲ ବାଛି ନେଇଥିଲୁ। ତ ଏମିତି ତ ମାନେ ଜଣା ପଡ଼ୁନଥିଲା ତାକୁ କେଉଁଟା ମାନେ ଠିକ୍ ଲାଗିବ ହାଇଟ୍ ୱାଇଜ୍ରେ। ତାପରେ ଦେଖିପାରୁଥିବେ, ପଛପଟେ କେତେ କୁନି କୁନି ଛୁଆମାନଙ୍କର cute cute cycle, motor cycle ଗୁଡ଼ାକ ଅଛି। ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ଯେମିତି ମାନେ ଏଇ ଦୋକାନରେ ଯେମିତି ସାଇକେଲ ଖୋଜିବେ, ସେମିତି ମିଳିଯିବ। ମଡ଼େଲ ୱାଇଜ୍ ବି ବହୁତ ହି ଭଲ ଭଲ କଲର୍ କଲେକ୍ସନ୍ ବି ବହୁତ ହି ଭଲ ଆପଣଙ୍କୁ ମିଳିଯିବ। ତ ଏଇ ସାଇକେଲଟା ହଜବେଣ୍ଡ ଦେଖୁଥିଲେ, କିନ୍ତୁ ଆମେ ଏମିତି ହଁ କି ନାହିଁ, ମାନେ ତାକୁ ହାଇଟ୍ରେ ହେବ ନା ନାହିଁ, ସେଥିପାଇଁ ଟିକେ ଆମେ ଡାଉଟ୍ରେ ଥିଲୁ। ତାପରେ ଆମେ ଘରକୁ ପଳେଇ ଆସିବା ବାଟରେ ଗୁପଚୁପ୍ ଟିକେ ଖାଇବା ପାଇଁ ଅଟକି ଯାଇଥିଲୁ, କାହିଁକି ନା ଏଇ ସ୍କୁଲ ଆଗର, ମାନେ ଡିଏଭି ସ୍କୁଲ ଆଗର ଗୁପଚୁପ୍ ମୋତେ ବହୁତ ହି ପସନ୍ଦ। ତ ଆମେ ଟିକେ ଗୁପଚୁପ୍ ଟିକେ ଖାଇ ନେଇଥିଲୁ। ତ ସାଙ୍ଗମାନେ, ଭିଡ଼ିଓଟି ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଢେର ସାରା ପ୍ୟାର ଦେବେ। ଜୟ ଜଗନ୍ନାଥ।